ଲଗାଣ ବର୍ଷାରେ ବେହାଲ କୋରାପୁଟ। ଗତକାଲି ମଧ୍ୟରାତ୍ରିରେ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକ ଦିଗାପୁର ଏବଂ ମସିଙ୍ଗା ପଞ୍ଚାୟତରେ ବର୍ଷାର ତାଣ୍ଡବ। ଦଶରୁ ଅଧିକ ଗାଁ ଏଥିରେ ପ୍ରଭାବିତ ହୋଇଛି। ପ୍ରାୟ 500 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଛି। ସେପଟେ କୁନ୍ଦ୍ରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଗତ 40 ବର୍ଷ ଭିତରେ ସବୁଠୁ ଅଧିକ ବର୍ଷା କୋରାପୁଟରେ ହୋଇଥିବା ଅନୁମାନ କରାଯାଉଛି। ଫୋନ୍ଲାଇନ୍ରେ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, 40 ବର୍ଷର ରେକର୍ଡ ବର୍ଷା ଭାଙ୍ଗିଛି କୋରାପୁଟରେ, କଥା ଅନୁମାନ କରାଯାଉଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଆମେ ଆମ ପ୍ରତିନିଧିଙ୍କ ନିକଟକୁ ଫେରିବା। ଭିଜୁଆଲ କି ବୟାନ କରୁଛି କିଭଳି ଭାବରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି କୋରାପୁଟ, କୁନ୍ଦ୍ରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବିଭିନ୍ନ ଅଞ୍ଚଳରେ ପାଣି ବର୍ତ୍ତମାନ ଜମି ରହିଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 40 ବର୍ଷର ରେକର୍ଡ ବର୍ଷା ଭାଙ୍ଗିଥିବା ଅନୁମାନ କରାଯାଉଛି କୋରାପୁଟରେ। ତେବେ ଲଗାତାର ଭାବେ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଦିଗାପୁର ମସିଙ୍ଗାରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପୁଣି ଥରେ ମନୋଜଙ୍କ ନିକଟକୁ ଫେରିବା। ମନୋଜ, ନିଶ୍ଚିତ ଭାବେ ଦେଖନ୍ତୁ କମଳାକାନ୍ତ, ପାଖାପାଖି କହିବା 10ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ତା ସହିତ 500ର ଅଧିକା ଏକର ଯଦି ଜମି କହିବା ଜମି ମଧ୍ୟ ଜଳମଗ୍ନ ହେଇକି ରହିଛି। ଏବଂ ସବୁଠୁ ବଡ କଥା ହଉଛି କି ଜୟପୁର ଆଉ କୁନ୍ଦ୍ରା ମୁଖ୍ୟ ରାସ୍ତା ରହିଛି, ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା 2-2.5 ଫୁଟର ପାଣି ଚାଲିଛି, ବର୍ଷା ପାଣି ବର୍ଷା ଚାଲିଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଆଉ ବର୍ତ୍ତମାନ ଯଦି କହିବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ଏବଂ ଘଟଣାର କ୍ଷୟକ୍ଷତିରେ ମଧ୍ୟ ଆକଳନ କରାଯାଉଛି। ତା ସହିତ ଯଦି କହିବା ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଚାଷୀମାନେ ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି କି ବର୍ତ୍ତମାନ ଇଏ ବର୍ଷା ଜଳ କେତେବେଳେ ନିଷ୍କାସନ ହବ ଏବଂ ଚାଷ ଜମିର ବର୍ତ୍ତମାନ ସ୍ଥିତି କେମିତି ରହିଛି, କ୍ଷୟକ୍ଷତି କେମିତି ଆକଳନ ହବ ତାକୁ ନେଇକି ମଧ୍ୟ ଚାଷୀ ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି। ଏବଂ ସବୁଠୁ ବଡ କଥା କହିବା ଦିଗପୁର କୁନ୍ଦ୍ରା ଅଞ୍ଚଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ବର୍ତ୍ତମାନ ସୁଦ୍ଧା ବି ପାଣି କମି ନାହିଁ, ଗତକାଲି ଲଗାତାର ଯଦି କହିବା 5ରୁ 6 ଘଣ୍ଟା ଏବଂ ସକାଳ 7ଟା ବନ୍ଦ କମିଛି କିନ୍ତୁ ଜଳସ୍ତର ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ନାହିଁ। ଏବଂ ଅନୁମାନ ଲୋକମାନେ ବର୍ତ୍ତମାନ ସୁଦ୍ଧା ଟିକେ ଆଶ୍ୱସ୍ତ ଅଛନ୍ତି ଯେ ଯଦି ଆଉ ବର୍ଷା ହୁଏ ତାହେଲେ ଇଏ ହୁଏତ ଏଇ ଯୋଉ ଜଳସ୍ତର ବଢିକି ରହିଛି, ଜଳସ୍ତର କମାସହ ହ୍ରାସ ପାଇବ, କିନ୍ତୁ ଯଦି ଆଉ ଅଧିକା ବର୍ଷା ହୁଏ ତାହେଲେ ଯାହା ବର୍ତ୍ତମାନ କ୍ଷୟକ୍ଷତି ମାନେ ହେଇଥିବାର ଅନୁମାନ କରାଯାଉଛି ଏବଂ 500 ଏକର ଅଧିକା ଜମି ବର୍ତ୍ତମାନ ଜଳମଗ୍ନ ହେଉଛି ବୋଲି ଅନୁମାନ କରାଯାଉଛି, ତାହାର ମାତ୍ରା ମଧ୍ୟ ଅଧିକ ବଢିପାରେ। କମଳାକାନ୍ତ ଏତି ବହୁତ ବହୁତ ଧନ୍ୟବାଦ। ଆମ କୋରାପୁଟ ବ୍ୟୁରୋ ହେଡ୍ ମନୋଜ ଦାସ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ କୋରାପୁଟର କିଭଳି ଭାବରେ ବର୍ଷା ପରର ସ୍ଥିତି ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।